ଆପଣମାନେ ତ ଭଲ ଭାବେ ଜାଣିଥିବେ, ଆଗକାଳରେ ଲୋକମାନଙ୍କର ଚିନ୍ତାଧାରା ଥିଲା ସ୍ତ୍ରୀମାନେ ହେଉଛନ୍ତି ଘରର ଚାରି କାନ୍ଥ ଭିତରେ ସୀମିତ। କିନ୍ତୁ ଆଜିକାଲି ଯୁଗରେ ସେଇ ଚିନ୍ତାଧାରା ଏକଦମ ବଦଳି ଯାଇଛି। ସବୁ ସେକ୍ଟରରେ ଆଣ୍ଡ ସବୁ କ୍ଷେତ୍ରରେ ସ୍ତ୍ରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ। ତ ନାରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ପ୍ରକାଶ କରିବା ପାଇଁ ଅର୍ଗସ୍ ନ୍ୟୁଜ୍ରେ ଆପଣମାନଙ୍କର ଏକ ନୂଆ କାର୍ଯ୍ୟକ୍ରମ ହେଉଛି, ଯାହାର ନାମ ହେଉଛି ନାରୀ ଶକ୍ତି ଅନ୍ଲିମିଟେଡ୍। ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ଆପଣମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଏହି କାର୍ଯ୍ୟକ୍ରମ ଜରିଆରେ ପରିପ୍ରକାଶ କରନ୍ତୁ। ଅର୍ଗସ୍ ନାରୀ ଶକ୍ତି, ଅର୍ଗସ୍ ନାରୀ ଶକ୍ତି, ଅର୍ଗସ୍ ନାରୀ ଶକ୍ତି ଅନ୍ଲିମିଟେଡ୍ ସିଜନ୍ 3। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।